ବଲାଙ୍ଗୀର ବିଭତ୍ସ ହତ୍ୟାକାଣ୍ଡ, ଦୁଇ ପରିବାର ମଧ୍ୟରେ ସଂଘର୍ଷର କରୁଣ ପରିଣତି, ସଂଘର୍ଷରେ ଦୁଇ ମୃତ ଦୁଇ ଗୁରୁତର, ଗାଈ ଚରାଇବା ଓ ଜମିକୁ ପାଣି ନେବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ କରାଯାଇଥିବା ସୂଚନା। ନକଲିର ପିଛା ଛାଡ଼ୁନି ବ୍ରହ୍ମପୁର, ପୁଣି ନକଲି ସସ୍ କାରଖାନାରେ ଚଢ଼ାଉ। ଫ୍ୟାମିଲି ବ୍ରାଣ୍ଡ ନାମରେ ଲୋକଙ୍କୁ ନକଲି ସସ୍ ଦେଉଥିବା ଅଭିଯୋଗ, 120 କାର୍ଟୁନ୍ ସସ୍ ସହ ବିଭିନ୍ନ ନକଲି ସାମଗ୍ରୀ ଜବତ। କ୍ଲାସ ନକରି ମନ୍ତ୍ରୀଙ୍କ ବହୁ ଦରମା ନେବା ଘଟଣା, କିଏ କହୁଛି ସତ? ଲିପ୍ସା ପିଆଇ ତଥ୍ୟ। ଲିପ୍ସା କହିଛନ୍ତି 2016 ପ୍ରି ପିଏସ୍ସିରେ ଆଡମିସନ କରିଥିଲେ। ଯୁବ ଭୋଟରଙ୍କ ଉପରେ ଶାସକ ଦଳର ଆଖି, କ୍ରୀଡ଼ା ଉପରେ ଫୋକସ, ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜନ ହେବ ଟୁର୍ଣ୍ଣାମେଣ୍ଟ, ସେପଟେ ବିରୋଧୀ କହିଲେ ଖେଳ ନାଁରେ ରାଜନୀତି। ମାଫିଆଙ୍କ ହାତରେ ବାଗୁଡ଼ି ପାହାଡ଼, ଅହରହ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ, ପ୍ରଶାସନ ଓ ରାଜନେତାଙ୍କ ମିଳିଭଗତରେ ଚାଲିଛି କୋଟି କୋଟି ଟଙ୍କାର ଖାଦନ ଲୁଟ, ଅର୍ଗସ ହାତରେ ଦସ୍ତାବିଜ, ଦହଗଞ୍ଜ ଅଞ୍ଚଳବାସୀ। ପାଣି ପାଇଁ ସଂଘର୍ଷ, ନଳକୂପ ଅଛି ହେଲେ ବାହାରୁନି ଜଳ, ଚୁଆ ଖୋଳି ମେଣ୍ଟୁଛି ଶୋଷ, ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ, ବୁନ୍ଦେ ଜଳ ପାଇଁ ଡହଳ ବିକଳ ବଲାଙ୍ଗୀର, ବଗଲା ବାହାର। ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଶତାଧିକ ବିଜେପି କର୍ମୀଙ୍କ ସ୍ୱାଗତ, ଆଜି ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିବା ସହ ବଳଦେବଜୀଉ ମନ୍ଦିରର କରିବେ ଦର୍ଶନ। ଆସାମର ଭୂମିହୀନକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର, 1,06,000 ମୂଳ ଅଧିବାସୀଙ୍କୁ ଭୂମି ପଟ୍ଟା ବଣ୍ଟନ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଜମିଜମା ସ୍ୱୀକୃତି ନ ମିଳିବାକୁ ନେଇ ଦୁଃଖ ପ୍ରକାଶ।